ହାଏ ଫ୍ରେଣ୍ଡସ୍, କେମିତି ପେପର୍ ପେଷ୍ଟିଂ ୟୁଜ୍ କରିବେ, ଯେଉଁମାନେ ଜାଣିପାରୁନାହାନ୍ତି, ଭିଡ଼ିଓଟାକୁ ସ୍କିପ୍ ନ କରି ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ଡିଜାଇନ୍ କରନ୍ତି। ଫାର୍ଷ୍ଟ ଏମିତି ମେଜରମେଣ୍ଟ କରି ଡିଜାଇନ୍ କଟିଂ କରିଦେଲି। ତାପରେ ଆଇରନ୍ଟାକୁ ମୁଁ ପୁରା ହିଟ୍ କରି ରଖିଥିଲି। ହିଟ୍ ନଥିଲେ ସେଇଟା କ'ଣ ହେବ ନା, ସେଇଟା ମାନେ ସେଟ୍ ହେବନି। ସେଥିପାଇଁ ଦେଖନ୍ତୁ, ଆଇରନ୍ ହିଟ୍ ଥିଲା, ପୁରା ସେଟ୍ ହେଇଗଲା। ଦେଖନ୍ତୁ, ପୁରା ଅସ୍ତ୍ର ସାଙ୍ଗରେ ଏଇଟା ମୁଁ ପୁରା ସେଟ୍ କରିଦେଲି। ତାପରେ ଏମିତି ମାନେ କପଡ଼ା ଉପରେ ପକାଇକି, ଏମିତି କପଡ଼ା ଉପରେ ପକାଇକି ଷ୍ଟିଚିଂ କରିଲି। ଦେଖନ୍ତୁ, ଆଉ ଯଦି ଏଇଟା ସେଟ୍ ନଥିବ, ତାହେଲେ ବାରମ୍ବାର ଖାଲି ଏପଟ ସେପଟ ହେଇଯିବ। ଦେଖନ୍ତୁ, ପୁରା ସେଟ୍ ହେଲା ପରେ ପୁରା ଯେମିତି ପକାଇଥିବେ, ସେମିତି ପୁରା ସେଟ୍ରେ ଆପଣ ଷ୍ଟିଚିଂ କରିବେ, ବିଲକୁଲ ଏପଟ ସେପଟ ହେବନି। ଦେଖନ୍ତୁ, ତାପରେ ଏମିତି କଟିଂ କରିଦେବେ। ପୁରା ଏମିତି କଟିଂ କରିକି ବାହାର କରିଦେଲି। ତାପରେ ଯେଉଁଠି ମାନେ ଏଇଠି ଯେଉଁ କଣ କଣ ଚିହ୍ନ ଅଛି, ଯେଉଁଟା ଆମର କଟିଂ ହେଲା ପରେ ଡିଜାଇନଟା ଆମର ସେପଟ ଓଲଟିବ, ଏଇଟା ଯଦି କଟିଂ ଚିହ୍ନ ନ ଦେବେ, ସେଇଟା ଡିଜାଇନଟା ଠିକ୍ସେ ଆସିବନି। ସେଥିପାଇଁ ମୁଁ ଏଠି ସବୁ କଟ୍ କଟ୍ ଦାଗ ଦେଇଦେଲି। ତାପରେ ଅସ୍ତ୍ରଟାକୁ ଏମିତି ଓଲଟେଇ ଦେଲି। ଦେଖନ୍ତୁ, ଓଲଟେଇ ଦେଇକି ଯେମିତି ତା ଉପରେ ଆମର ଷ୍ଟିଚିଂଟା କରିନେଲି। ତାପରେ ଏମିତି ଷ୍ଟିଚିଂ କରିଦେବେ ପୁରା। ଦେଖନ୍ତୁ, ଡିଜାଇନଟା କେତେ ସୁନ୍ଦର ଭାବରେ ଓଲଟିଛି। ପେପର୍ ପେଷ୍ଟିଂଟା ଦେଲେ ଯେମିତି ଡିଜାଇନ୍ କରିଥିବେ, ସେମିତି ପୁରା ଡିଜାଇନଟା ଆସିବ। ଏମିତି ନର୍ମାଲ୍ ଯଦି ଡିଜାଇନ୍ କରୁଛନ୍ତି, ସେଇଟା କ'ଣ ଡିଜାଇନଟା ଠିକ୍ସେ ଆସେନି। ସେଥିପାଇଁ ପେପର୍ ପେଷ୍ଟିଂଟା ଦିଆହୁଏ। ପେପର୍ ପେଷ୍ଟିଂଟା ଦେଲେ ଡିଜାଇନଟା ପୁରା ସିଧାରେ ରହିବ, ଡିଜାଇନଟା ଠିକ୍ସେ ପୁରା ଫିନିସିଂ ରହିବ। ସେଥିପାଇଁ ମୁଁ ଡିଜାଇନଟା କଲାବେଳେ ପେପର୍ ପେଷ୍ଟିଂ ୟୁଜ୍ କରେ। ଆପଣମାନେ ବି ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିବେ, ମୁଁ ଆପଣମାନଙ୍କୁ ଦେଖେଇଲି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ସେୟାର କରିନେବେ, ଚ୍ୟାନେଲକୁ ଫଲୋ କରିଦେବେ। ଆପଣମାନଙ୍କୁ ଡିଜାଇନଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଏବେ ମାଳି ବି ଏଠି ସେଟ୍ କରିନେଲି। ଦେଖନ୍ତୁ, ମାଳି ବି ୟୁଜ୍ କରିନେଲି। ଡିଜାଇନଟା ଏବେ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ପୁରା ଡିଜାଇନଟା କମ୍ପ୍ଲିଟ୍ ହେଇଯାଇଛି। କେମିତି କ'ଣ ଡିଜାଇନଟା ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଜଣାଇବେ।